ଏଇଠି ବସଛୁ ମୁଁ ତତେ ଘରଟା ସାରା ଖୋଜି ସାଲିଣି। ଏ କାହିଁକି ସେମିତି ମୁହଁଟା ହୋଳା କି ବସୁ ମତେ ଟିକେ କହିଲୁ? ଭାଇ ମୋ ମନ ଭଲ ନାହିଁ। କାହିଁକି ତୋ ମନ ଭଲ ନାହିଁ? ନାଇଁ ମୁଁ ପଚାରୁଛି କାହିଁକି ତୋ ମନଟା ଭଲ ନାହିଁ? ଆରେ ସିଏ ଯେମିତି ତୋ ସାଙ୍ଗ ଧାରା, ମୁଁ ବି ତୋ ଭାଇ କାହ୍ନୁ ଖିଲା। ସିଏ ଗୋଟେ ମଙ୍ଗୁଳା କନ୍ୟା ହେଲେ ବି ମୁଁ ତୋ ଶିଶୁପାଳ ନା। ତୋ ସାଙ୍ଗର କଷ୍ଟଟା ତୋ ଆଖିକି ଦେଖାଗଲା, ଅଥଚ ତୋ ଭାଇର ଦୁଃଖଟା ତୋତେ ଦେଖାଗଲାନି। ଭାଇ ମୋ ସାଙ୍ଗରେ ତମର ଭଟର ଭଟର ହନା କହୁଛ। ଏ ଶୁଣ, ତୁ ଏମିତି ମୁହଁଟା ହୋଳେଇକି ବସିଲେ ଘଟଣାଟା ବଦଳିଯିବନି, ତୋ ଭାଇର ବାହାଘରଟା ହେଇଯିବନି କି ତୋ ସାଙ୍ଗ ଧାରା ବହୁ ବଣିଆ କରିବାକୁ ଏ ଘରକୁ ଆସିବନି। ତୁ କାହିଁକି ଏମିତି କଲୁ? କ'ଣ କଲି ମୁଁ? ଆରେ ମୁଁ ଏମିତି କ'ଣଟା କରିଦେଲି ଯେ ତମେ ସମସ୍ତେ ମତେ ଦୋଷ ଦଉଛ? କଥାଟା ଯୁକ୍ତିତର୍କ ହଉ ହଉ ବାହାଘର ବନ୍ଦ ହବା ଯାଏ ପହଞ୍ଚିଗଲା। ଆଉ ତୁ ତ ଜାଣୁ ତୋ ଭାଇ କାହ୍ନୁ ଖିଲାର ମୁଣ୍ଡକୁ ଥରେ ଭୂତ ଚଢ଼ିଗଲେ ସେ କାହାର ବି ନୁହଁ। ମତେ ବିଶ୍ୱାସ କର, ମୁଁ ତାକୁ ଅନେକ ଥର ବୁଝେଇଛି, ବାହାଘରରେ ଏମିତି ଗୋଟେ ଅଘଟଣ ହବା ସାଧାରଣ କଥା ନୁହଁ। ହେଲେ ଏଇଟା ଗୋଟେ ସାଧାରଣ ଘଟଣା, ବାହାଘର କଲେ ଏମିତି ଅଘଟଣ ସବୁ ଘଟେ, ଏମିତି କହି କହି ମୋ ମୁଣ୍ଡଟାକୁ ଚିଡ଼େଇ ଦେଲି। ବାସ୍ ମୁଁ ବି ତାଙ୍କୁ କହିଦେଲି, କୌଣସି ବିଶୃଙ୍ଖଳା ନଥାଇ ମୁଁ ମୋ ଭଉଣୀର ବାହାଘର କରି ତାଙ୍କୁ ଦେଖେଇଦେବି, ତାପରେ ତାକୁ ଭାଣିଛି କି ମୁଁ ବାହା ହେବି। କିନ୍ତୁ ଭାଇ ତୁ ଯାହା କଲୁ ସେଇଟା କ'ଣ କେବେ ସମ୍ଭବ? ହଁ ସମ୍ଭବ, ନିଶ୍ଚୟ ସମ୍ଭବ। ଆଉ ଯଦି କଥାଟା ନିହାତି ଅସମ୍ଭବ ତାହେଲେ ତୋ ଭାଇ କାହ୍ନୁ ଖିଲାର ତୋ ବାହାଘର କରି ଦେଖାଇଦେବ, କୌଣସି ବିଶୃଙ୍ଖଳା ନଥାଇ କେମିତି ବାହାଘରଟା ହେଇପାରେ। ଭାଇ ଜାଣିଛୁ ଜହ୍ନ, ମୁଁ ଏମିତି ଧୁମ୍ଧାମ୍ରେ ତୋ ବାହାଘରଟା କରିବି, କେହି ଉଁଚୁ ହେବେନି କି କିଛି ପ୍ରୋବ୍ଲେମ ବି ରହିବନି। ଭାଇ ତୁ ସମ ଅବୁଝା ହ ନା, ମୋ କଥା ମାନେ, ଯାହା ହେଇଯାଇଛି ତାକୁ ତୁ ମନରୁ ଭୁଲି ଯା। ମୁଁ ଯାଇ ଭାଉଜକୁ ମାମୁଙ୍କ ସାଙ୍ଗରେ କଥା ହେବି, ଏ ବାହାଘର କାମଟା ଆମେ ସାରିଦେବା। ଏ ଚୁପ୍, ତୁ ସେମିତି କହିଲେ ତାଙ୍କ ଆଗରେ ମୋତେ ସରେଣ୍ଡର କଲା ଭଳି ଲାଗିବ। ତୁ କ'ଣ ଚାହୁଁଛୁ ତୋ ଭାଇଟା ତାଙ୍କ ଆଗରେ ଛୋଟ ହେଇଯାଉ? ଭାଇ ତୁ ସିନା ପୁଅ ପିଲାଟା, ଅଧା ଭାଇ ବେଦିରେ ଉଠିଆସି ଗାଁ ଦାଣ୍ଡରେ ଢଙ୍ଗ ଢଙ୍ଗରେ ବୁଲୁଛୁ, ହେଲେ ଅଧା ଭାଇ ରହିଯାଇଥିବା ମୋ ଧାରା ଭାଉଜ, ମୋ ଧାରା ଭାଉଜ କଥା ଥରେ ଭାବିଛୁ? ହଁ ଭାବିଛି, ଅନେକ ଥର ଭାବିଛି। ତୋ ଭାଉଜ ଧାରାର ମଙ୍ଗୁଳା ଦୋଷ ଆଉ ତୋ ଭାଇର ଶିଶୁପାଳ ଦୋଷ କଟିବା ପାଇଁ ହେଲେ ପ୍ରଥମେ ମୋ ଗେହ୍ଲା ଭଉଣୀର ବାହାଘରଟା ହବ, ତାପରେ ଯାଇ ଯୋଉ କଥା। ଭାଇ ଭାଇ ଆସିଗଲ, ଆସିଗଲ ମଙ୍ଗୁଳା କନ୍ୟା ଆସିଗଲ। ମଙ୍ଗୁଳା ହେଲା ପରେ ମତେ କ'ଣ ତମ ଘରକୁ ଆସିବା ପାଇଁ ମନା? କାଇଁ ମୁଁ ତ ସେ କଥା ତମକୁ କହିନି, ଆମେ ଏଥିରେ ପରସ୍ପରକୁ ଭଲ ପାଉଥିଲେ, ଏକଥା ତମ ଗାଁ ଲୋକମାନେ ଜାଣିଛନ୍ତି, ଆମ ଦୁଇ ପରିବାରଙ୍କ ସମ୍ମତିରେ ତମତେ ବାହା ହେବାକୁ ଯାଇଥିଲ, ଏକଥା ବି ସମସ୍ତେ ଜାଣିଛନ୍ତି। ଆମ ମଙ୍ଗୁଳା ହେଇସାରିବା ପରେ ଆମ ବାହାଘରଟା ଅଥରେ ରହିଗଲା, ଏକଥା ବି ତମ ଗାଁ ଲୋକ ଜାଣିଛନ୍ତି, ଆଉ ତମ ଭଉଣୀ ବାହାଘର ସରିବା ପରେ ଆମ ବାହାଘର ହବ ଏଇ କଥା ବି ସମସ୍ତେ ଜାଣିଛନ୍ତି। ଆଗରୁ ମୁଁ ତମ ଘରକୁ ଆସିଥିଲି ଆଉ ଆଜି ଆସିଛି, ଏଥିରେ ତମ ଗାଁ ଲୋକମାନେ କିଛି ଆଶ୍ଚର୍ଯ୍ୟ ହେଇନାହାନ୍ତି, ବରଂ ଆଶ୍ଚର୍ଯ୍ୟ ହେଇଯାଇଛ ତମେ। ନାଇଁ ଧାରା, ନାଇଁ ତମେ ମତେ ଭୁଲ ବୁଝନି, ମାନେ ମାନେ ମୋ କହିବା କଥା, ତମେ ଯେମିତି ଭାବରେ ଘର ଭିତରକୁ ପଶି ଆସିଲ ମତେ ଲାଗିଲା ତମେ କିଛି ଗୁରୁତ୍ୱର କଥା କହିବାକୁ ଆସିଛ। ହଁ ଅବଶ୍ୟ ମୋର କିଛି କଥା ଅଛି, କିନ୍ତୁ ସେସବୁ କଥା ତମ ସହିତ ନୁହଁ, ସେସବୁ କଥା ମୋର ସ୍ୱର୍ଣ୍ଣ ସହିତ। ଆଚ୍ଛା ତମେ ତାହେଲେ ଜହ୍ନ ପାଖକୁ ଆସିଛ, ମୋ ପାଖକୁ ଆସିନ? ଠିକ ଅଛି ଠିକ ଅଛି, ଜହ୍ନ ଏଇଠି ଅଛି, ତମେ ତା ସାଙ୍ଗରେ କଥା ହୁଅ।
ए शिशुपाड़ा एठू चली जाऊँ आसुची आसुची मंगला कन्या आसु भाउज कथा कौन कौन है चल चल आनंद आनंद गाँ छाड़े भुवनेश्वर चली जाइए भल हो पुओ पाटा रोजगार कर बयस है कि नक गाँव में बुले नेतागिरी करूला भाई भाउज को पीठ लाऊ हो झुलुला बर चाकर खोज भुवनेश्वर जाइए भल हो कि भाज कौन तुम्हें कन कन होती भाज चल चल आनंद भुवनेश्वर एका चाहिए आ ताको गाँव में गोटे झील को से सांगरे नहीं जाए भाउज इतना मिशा कथा आनंद भली पिला से पड़े गोटे झील को नहीं भुवनेश्वर पढ़े जीव ए कथा को विश्वास करी पारुनी हाँ चनो प्रथम कथा मुझे विश्वास करूँगी कितु कथा भल भाव बुझी सारापर मुझे विश्वास करने बाध्य और से झीटा हो बारिमूल कह शु कढ़ फोन रूपा ताकू नहीं आनंद भुवनेश्वर चली जाइए आनंद ताको गाँव आउ गोटे झील को भल पाते नहीं भुवनेश्वर पढ़ाई जाता को विश्वास कर तू ते घर सारा खोजी साल कहीं मुहटा होड़ा कि बस मत कहल भाई मो मन भल ना कहीं तो मन भल ना ना मु पचार कहीं तो मनटा भल ना अरे सीए जमी तो सांग धारा मु भी तो भाई कान्हू खिलार सी गोटे मंगुला कन्या है मु तो शिशुपाल ना तो सांगर कष्ट तो आखिकी देखा गला तो भाई रो दुखटा तो ते देखा गला नी भाई मो सकर जबर भटर भटर होना कहू छे सोड तू एंती मुहटा होले की बसिले घटनाटा बदली जीवनी तो भाई रो बाघरटा हि जीवनी की तो सांग धारा बहु बणिया करिया को ए घर को आसीबो नी भाई तू काहे की एमिति कोलु कोन कोलि मु अरे मु एंती कोनटा कर देल जे तबे समस्त मते दोष दउछ कथा जुक्ति तर्क हो बाहर बंद हवा जाए पहुंची गला तू तो जानू तो भाई कानू खिलार मुंड को थरे भूत चढ़ी गले से कहार भी नुह